ଏହି ଭିଡିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଜଣେଇବି ସିଟିଜେନ୍ ପୋର୍ଟାଲ ମାଧ୍ୟମରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ବନେଇ ପାରିବେ। ଭିଡିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜରରେ ସର୍ଚ୍ଚ ବାରରେ ଟାଇପ୍ କରିବେ ସିଟିଜେନ୍ ପୋର୍ଟାଲ। ତ ଯେମିତି ଆପଣ ସିଟିଜେନ୍ ପୋର୍ଟାଲ ଟାଇପ୍ କରିବେ ଆପଣଙ୍କ ସାମ୍ନାରେ ସିଟିଜେନ୍ ପୋର୍ଟାଲର ଅଫିସିଆଲ ସାଇଟ୍ ଯୋଉଟା କି ସିଟିଜେନ୍ ପୋର୍ଟାଲ op.gov.in ଆପଣଙ୍କ ସାମ୍ନାରେ ଶୋ କରିବ। ସେଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ସେ ଆପଣ ସେଠାରେ କ୍ଲିକ୍ କରିବେ ସିଟିଜେନ୍ ପୋର୍ଟାଲ ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାରେ ଶୋ କରୁଛି ଦେଖନ୍ତୁ। କ୍ୟାରେକ୍ଟର ସାର୍ଟିଫିକେଟ ଆପଣଙ୍କୁ ବନେଇବା ପାଇଁ ହେଲେ ସର୍ବପ୍ରଥମେ ଲଗଇନ୍ ୟୁଜର ଆଇଡି ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଗରୁ ବନେଇଛନ୍ତି ତ ସେଠାରେ ଆପଣ ୟୁଜର ନେମ୍ ଏବଂ ପାସୱାର୍ଡ ଏଠାରେ ଆପଣ ଦେଇ ଏବଂ ଏହି କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରି ଲଗ୍ଇନ୍ କରିକି ମଧ୍ୟ ଆପଣ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ସିଟିଜେନ୍ ପୋର୍ଟାଲର ୟୁଜର ଆଇଡି ନାହିଁ ତ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ସିଟିଜେନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କୁ ଜଣେଇବି ଆପଣ କେମିତି ସିଟିଜେନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିକି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ନିଜେ ଆପଣଙ୍କର ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଏ ଯୋଉ ରେଜିଷ୍ଟର ଲେଖା ଅଛି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ ଶୋ କରିବ। ଆପଣଙ୍କର ଫାର୍ଷ୍ଟ ନେମ୍, ସେକେଣ୍ଡ ବକ୍ସରେ ଆପଣଙ୍କର ମିଡିଲ ନେମ୍ ଏବଂ 3 ନମ୍ବରରେ ଆପଣଙ୍କର ଲାଷ୍ଟ ନେମ୍ ଦେବେ। ଯେମିତି କି ଆପଣଙ୍କ ନାଁ ଯଦି ଆଦିତ୍ୟ କୁମାର ଦାସ ହେଇଥିବ ଫାର୍ଷ୍ଟ ନେମ୍ରେ ଆପଣ ଆଦିତ୍ୟ ଦେବେ। ଆପଣ ଆଦିତ୍ୟ ଦେବେ, ମିଡିଲ ନେମ୍ରେ ଆପଣଙ୍କର କୁମାର ଦେବେ ଏବଂ ଲାଷ୍ଟ ନମ୍ବରରେ ଆପଣ ଦାସ ଦେବେ। ଏହାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏଠାରେ। ତାପରେ ଇମେଲ ଆଇଡିଟା କମ୍ପଲସରି ନୁହଁ, ସେଟା ଆପଣ ନଦେଲେ ବି ଚଳିବ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ ଏଠାରେ ଆପଣ ଚୁଜ୍ କରିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେବେ ଏବଂ ଆପଣଙ୍କର ଲଗ୍ଇନ୍ ଆଇଡି ଆପଣ ଏଠାରେ ବନେଇବେ। ଏଠି ଲେଖା ହେଇଛି ଦେଖନ୍ତୁ ଲଗ୍ଇନ୍ ଆଇଡି ସୁଡ୍ ବି 6 to 30 ଆଲଫାନ୍ୟୁମେରିକ୍। ଏଣିକି ଆପଣ ଯୋଉ ଲଗ୍ଇନ୍ ଆଇଡିଟି ବନେଇବେ ସେଟା ହଉଛି 6ଟି ରୁ 30ଟି ଆଲଫାନ୍ୟୁମେରିକ୍ ମାନେ ନମ୍ବର କିଛି ଏବଂ ଆପଣଙ୍କର ଆଲଫାବେଟ୍ କିଛି ସେମିତି ମିକ୍ସ କରିକି ଆପଣ ବନେଇବେ। ତାପରେ ତା ତଳେ ଆପଣ ଦେବେ କଣ ନା ପାସୱାର୍ଡ ଆପଣଙ୍କର ଦେବେ। ପାସୱାର୍ଡ ସୁଡ୍ ବି combination of A to small a to z 0 ରୁ 9 ସ୍ପେସିଆଲ କ୍ୟାରେକ୍ଟର ହେଇଥିବା ଦରକାର। ଏଣିକି ଆପଣଙ୍କ ପାସୱାର୍ଡରେ ଏଇ ସବୁ ମିକ୍ସ ଥିବା ଦରକାର। ତ ଏଇ ସବୁ ଆପଣଙ୍କର କ୍ରିଏଟ୍ କଲା ପରେ ଆପଣ ସବମିଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ସବୁ ଫଟାଫଟ ଭରିକି ଆପଣଙ୍କୁ ଦେଖଉଛି। ସବୁ ଫିଲ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ ଶୋ କରିବ ଦେଖନ୍ତୁ। ତ ଆପଣଙ୍କର ଯୋଉ ନମ୍ବର ଦେଇଥିବେ ସେଟା ସେଇ ନମ୍ବରରେ ଗୋଟେ ଆପଣଙ୍କର ଓଟିପି ଆସିବ ଏବଂ ଓଟିପିକୁ ଏଠାରେ ସବମିଟ୍ କରିବେ। ଆପଣ ଯୋଉ ୟୁଜର ନେମ୍ ଆପଣଙ୍କର ଲଗ୍ଇନ୍ ଆଇଡି ଦେଲେ ଦେଖନ୍ତୁ ଆପଣ ସେଟା ଯଦି ଠିକ୍ ଥିବ ତ ଆପଣଙ୍କର ଏଠାରେ ଆଭେଲେବୁଲ ଶୋ କରିବ। ଯଦି ସେଇ ନାଁରେ ଆଉ ଜଣେ କିଏ ଲଗ୍ଇନ୍ ଆଇଡି କରିଦେଇଥିବେ ତ ଆପଣଙ୍କର ଏଠାରେ ଶୋ କରିବ ନାହିଁ। ତ ଚାଲନ୍ତୁ ଫଟାଫଟ ଓଟିପିଟିକୁ ଫିଲ୍ କରିକି ଆପଣଙ୍କୁ ଦେଖଉଛି। ଦେଖନ୍ତୁ ସବମିଟରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁବେଳେ ଇଣ୍ଟରଫେସ ଶୋ କରିବ। ୟୁଜର କ୍ରିଏଟେଡ ସକ୍ସେସଫୁଲି ପ୍ଲିଜ ଲଗ୍ଇନ୍ ୟୁଜିଂ ୟୋର ୟୁଜର ନେମ୍ ଆଣ୍ଡ ପାସୱାର୍ଡ। ତ ଆମର ବର୍ତ୍ତମାନ ସିଟିଜେନ୍ ପୋର୍ଟାଲରେ ଆମର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ କ୍ରିଏଟ୍ ହେଇଗଲା। ତ ଆମେ ଏଠାରେ ଓକେ କରିଦେବା। ୟୁଜର ନେମ୍ ତାପରେ ପାସୱାର୍ଡ ତାପରେ କ୍ୟାପଚାଟିକୁ ଏଠାରେ ଫିଲ୍ କରିକି ଲଗ୍ଇନରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପାସୱାର୍ଡ ଭୁଲି ଯାଇଛନ୍ତି ତ ଫରଗେଟ୍ ପାସୱାର୍ଡ ଆପଣ କ୍ଲିକ୍ କରିବେ। ଚାଲନ୍ତୁ ଫଟାଫଟ ୟୁଜର ନେମ୍ ଏବଂ ପାସୱାର୍ଡ ଦେଇକି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ ଶୋ କରିବ। ଦେଖନ୍ତୁ ଏଠାରେ ଆପଣଙ୍କର ଡିଟେଲ୍ସ ଆପଣଙ୍କର ଶୋ କରୁଛି। ଯାହା ଯାହା ଆପଣ ଦେଇଥିବେ ସେଠାରେ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଆମେ ବର୍ତ୍ତମାନ କ୍ୟାରେକ୍ଟର ସାର୍ଟିଫିକେଟ ଆପ୍ଲାଏ କରିବା। ତ କେମିତି ଆପ୍ଲାଏ କରିବା? କ୍ୟାରେକ୍ଟର ସାର୍ଟିଫିକେଟ ଆପ୍ଲାଏ କରିବା ପାଇଁ ହେଲେ ଦେଖନ୍ତୁ ଏଠି ଲେଖା ହେଇଛି ଗୋଟେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ। ସେଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ସେଠାରେ କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ଇଣ୍ଟରଫେସ ଶୋ କରୁଛି ଆଡ୍ କ୍ୟାରେକ୍ଟର ସାର୍ଟିଫିକେଟ ରିକ୍ୱେଷ୍ଟ। ସେଠାରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ ଶୋ କରୁଛି ଦେଖନ୍ତୁ। ଆପଣଙ୍କୁ ଦେଖଉଛି ଏଠାରେ ଦେଖନ୍ତୁ
ଆପଣଙ୍କୁ 4ଟି ଷ୍ଟେପ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଗୋଟେ ହେଲା ଆପ୍ଲିକେସନ୍ ଡିଟେଲ୍ସ, ତାପରେ ଦେଖନ୍ତୁ ଆଡ୍ରେସ୍, ତାପରେ ଦେଖନ୍ତୁ ଏଫିଡେଭିଟ୍, ତାପରେ ଦେଖନ୍ତୁ ଡକୁମେଣ୍ଟସ୍। ଏଇ 4ଟି ଷ୍ଟେପ୍ ଦେଇକି ଆପଣଙ୍କୁ ପ୍ରୋସେସ୍ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପ୍ଲିକେଣ୍ଟ ଡିଟେଲ୍ସ ଆପଣଙ୍କୁ ଏଇ ଯେ ଦେଖଉଛି ଏଇଟା ଦେଖନ୍ତୁ, ଏଇ ସବୁ ଫିଲ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଆଡ୍ରେସ୍ ଡିଟେଲ୍ ତାପରେ ଆପଣଙ୍କର ଆସିବ, ଆଡ୍ରେସ୍ ଡିଟେଲ୍, ତାପରେ ଏଫିଡେଭିଟ୍ ଡିଟେଲ୍ସ, ତାପରେ ଆପଣ ଡକୁମେଣ୍ଟ ଅପଲୋଡ୍ କରିକି ସବମିଟ୍ରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ହେଲା ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ଫଟାଫଟ ପ୍ରଥମରୁ ଆରମ୍ଭ କରିବା। ଆପ୍ଲିକେଣ୍ଟ ଡିଟେଲ୍ସରେ ଆପଣ କ'ଣ କରିବେ, ସର୍ବପ୍ରଥମେ ଦେଖନ୍ତୁ ରିକ୍ୱେଷ୍ଟ ରାଇଜ୍ଡ ବାଇ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଏଇଟା ଆପଣ କିଛି ନ କଲେ ବି ଚଳିବ। ତ ଆପଣଙ୍କର UID ନମ୍ବର ଆପଣ ମାଗୁଛି, ଏଟା ନଦେଲେ ବି ଚଳିବ। ଯୋଉଠି ଆପଣଙ୍କ ରେଡ୍ ମାର୍କ ଅଛି ଦେଖନ୍ତୁ, ଯେତିକି ସବୁ ଆପଣଙ୍କ ରେଡ୍ ମାର୍କ ଅଛି, ରେଡ୍ ଡଟ୍ ଅଛି, ସେ ସବୁକୁ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଏହା ଛଡ଼ା ଅନ୍ୟ କୌଣସି ଫିଲ୍ କରିବା ପାଇଁ ପଡ଼ିବ ନାହିଁ। ତ ସର୍ବପ୍ରଥମେ ଦେଖନ୍ତୁ ଫାର୍ଷ୍ଟ ନେମ୍ ଆପଣଙ୍କୁ ଏଇଟାରେ ଦେବା ପାଇଁ ପଡ଼ିବ। ଆପଣ ମିଡିଲ୍ ନେମ୍ ଏଟାରେ ଦେବେ। ତାପରେ ଆପଣ ଦେଖନ୍ତୁ ଲାଷ୍ଟ ନେମ୍ ଦେବେ। ତାପରେ ରିଲେସନ୍ ଟାଇପ୍ ଯାହାଙ୍କର ଆପଣ ଦେବେ, ଫାଦର, ମଦର, ଗାର୍ଡିଆନ୍, ହଜବେଣ୍ଡ, ୱାଇଫ୍, ଯାହାଙ୍କର ଆପଣ ରିଲେଟିଭ୍ ନେମ୍ରେ ଯାହାଙ୍କର ନାଁ ଦେବେ, ସେଠାରେ ଆପଣଙ୍କର ରିଲେସନ୍ ଟାଇପ୍ର ମଧ୍ୟ ତାଙ୍କର ଏଠାରେ ଦେବେ। ତାପରେ ଆଇଡେଣ୍ଟିଫିକେସନ୍ ଟାଇପ୍, ଆପଣଙ୍କର ଆଇଡେଣ୍ଟିଫିକେସନ୍ କୋଉଟା ଦେବେ, ଆଧାର ଦେବେ, ଏନି ଅଦର, ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଆପଣ କୋଉଟା ଦେବେ, ସେଠାରେ ଆପଣ ସେଟାକୁ କ୍ଲିକ୍ କରିକି ଏହାର ନମ୍ବର ଏଠାରେ ଆପଣ ଦେବେ। ପର୍ପୋଜ ଫର୍ ଆପ୍ଲାଇଂ ଦିସ୍ ସର୍ଭିସ୍, ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆପ୍ଲାଏ କ'ଣ ପାଇଁ ପ୍ରାଇଭେଟ୍ ସର୍ଭିସ୍ ପାଇଁ ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ, ସେଟା ଆପଣଙ୍କର ଶୋ କରିବେ। ଦେଖନ୍ତୁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ତ ଗଭର୍ଣ୍ଣମେଣ୍ଟ ଜବ୍ ଦେବେ, ଆପଣ ପ୍ରାଇଭେଟ୍ ଜବ୍ ପାଇଁ ଯଦି ଦରକାର କରୁଛନ୍ତି ପ୍ରାଇଭେଟ୍ ଜବ୍ ଦେବେ। ତ ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଆପଣଙ୍କ ଡିଟେଲ୍ସ ଲେଖିବେ। ମୋଡ୍ ଅଫ୍ ରିସିଭିଂ, ଆପଣ କେମିତି ରିସିଭ୍ କରିବେ, ଅଫଲାଇନ୍ରେ ୟା ଅନଲାଇନ୍ରେ, ବାୟ ପୋଷ୍ଟ, ଇନ୍ ପର୍ସନ୍, ଅନଲାଇନ୍, ଆପଣ କୋଉ ଭଳିଆ ସବୁଠୁ ବେଷ୍ଟ ହବ ଅନଲାଇନ୍ ଆପଣ କରିଦେବେ। ତାପରେ ଆପଣଙ୍କର ଜେଣ୍ଡର ଦେବେ, ଆପଣ ମେଲ୍ କି ଫିମେଲ୍ ଆପଣ ଏଠାରେ ଜେଣ୍ଡର ଆପଣଙ୍କର ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଦେବେ, ଇମେଲ୍ ଆଇଡି ସେମିତି କିଛି ଆବଶ୍ୟକ ପଡ଼ୁନି। ତାପରେ ଆପଣଙ୍କର ଏଠି ଏଜ୍ ପେନାଲ ଦେଖନ୍ତୁ, ଏଟା ରେଡ୍ ଡଟ୍ ଅଛି, ଏଜ୍ରେ ଆପଣ ଡେଟ୍ ଅଫ୍ ବାର୍ଥ ଏଠାରେ ଫିଲ୍ କରିବେ। ଏଣିକି ଅଟୋମେଟିକ୍ ଏରିଆ ସବୁ ଆସିଯିବ, ଡେଟ୍ ଅଫ୍ ବାର୍ଥ ମୁଁ ଫିଲ୍ କଲେ ଏଟା କାଲକୁଲେଟ୍ ହେଇକି ଆପଣଙ୍କର ଆସିଯିବ ଅଟୋମେଟିକ୍। ଏଇସବୁ ଫିଲ୍ କରିସାରିଲା ପରେ ଆପଣ କ'ଣ କରିବ ନା, ଏଇ ଯୋଉ ଆଡ୍ରେସ୍ ଏଠାରେ କ୍ଲିକ୍ କରିବେ, ରେଡ୍ ଡଟ୍ ଅଛି ସେଗା ହିଁ ଫିଲ୍ କରିବେ। ଦେଖନ୍ତୁ ଭିଲେଜ୍ ଆଟ୍ ଟାଉନ୍, ସେମ୍ ଏଜ୍ ପରମାନେଣ୍ଟ, ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି କି ନାହିଁ ସେଟାକୁ ଆପଣ ଫିଲ୍ କରିବେ। ଯଦି ଆପଣ ପରମାନେଣ୍ଟ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଠିକ୍ ଅଛି ତ ଆପଣ ୟେସ୍‌ରେ କ୍ଲିକ୍ କରିବେ। କଣ୍ଟ୍ରି, ଷ୍ଟେଟ୍, ଏଟା ତ ଅଟୋମେଟିକ୍ ଫିଲ୍ କିଛି ଡିଷ୍ଟ୍ରିକ୍ଟ ଆପଣ ଦେବେ ଏଠାରେ, ପୋଲିସ୍ ଷ୍ଟେସନ ଆପଣଙ୍କର ଦେବେ, ପିନ୍‌କୋଡ୍‌ଟା ମାଣ୍ଡାଟୋରି ନୁହଁ, ଡ୍ୟୁରେସନ୍ ଅଫ୍ ଷ୍ଟେ କେତେ ବର୍ଷ ଆପଣ ରହିଲେ ସେଠାରେ ଇୟର୍ ଦେବେ, ଏଠାରେ ମନ୍ଥ ଦେବେ। ଏସବୁ ଟୋଟାଲ୍ ଫିଲ୍ କରିକି ଆପଣଙ୍କୁ ନେକ୍ସଟ ଅପସନ୍‌କୁ ଯିବେ ଆପଣ, ଯୋଉଟାକି ଏଫିଡେଭିଟ୍ ଆପଣଙ୍କର ଲେଖା ହେଇଛି ଦେଖନ୍ତୁ। ଏଠି ଦେଖନ୍ତି ଡୁ ୟୁ ହ୍ୟାଭ୍ ଏନି କ୍ରିମିନାଲ ରେକର୍ଡ or any criminal proceeding against you or your family in any part of the country, ଆପଣଙ୍କର କ୍ରିମିନାଲ ରେକର୍ଡ ଅଛି କି ନାହିଁ, ଯଦି ଅଛି ୟେସ୍ କରିବେ, ଯଦି ନା ନାହିଁ, ଯଦି ଇଏ ଅଛି ତ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ବନିବ ନାହିଁ, ତ ଏଠାରେ ନ ହିଁ ରହିବ। ତାପରେ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପକୁ ଯିବେ, ଆପଣଙ୍କୁ ଡକୁମେଣ୍ଟସରେ ଆପଣ କ୍ଲିକ୍ କରିବେ। ଏଠି ଲେଖା ହେଇଛି ଦେଖନ୍ତୁ ଅପଲୋଡ୍ ଆଡ୍ରେସ୍ ପ୍ରୁଫ୍‌ରେ ମଧ୍ୟ ଆପଣ ଆଧାର କାର୍ଡ଼ ଦେବେ, ଏଠି ଆପଣଙ୍କର ଆଧାର କାର୍ଡ଼ ଦେବେ ଏବଂ ଅପଲୋଡ୍ ଆଇଡେଣ୍ଟି ପ୍ରୁଫ୍ ମଧ୍ୟ ଆପଣ ଆଧାର କାର୍ଡ଼ ଦେବେ ଏବଂ ଅପଲୋଡ୍ ଫଟୋଗ୍ରାଫ, ଏଠାରେ ଆପଣଙ୍କର ଫଟୋ ଅପଲୋଡ୍ କରିବେ। ଅପଲୋଡ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍‌ରେ ଆପଣ କ୍ଲିକ୍ କରିବେ। ଏତିକି ହେଲା ପ୍ରୋସେସ୍। ଏତିକି କମ୍ପ୍ଲିଟ୍ କଲା ପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ 2ରୁ 3 ଦିନ ମଧ୍ୟରେ ଆପଣଙ୍କର ବନିଯିବ। ତ ନେକ୍ସଟ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର ବନିଛି କି ନାହିଁ, କେମିତି ଆପଣ ଟ୍ରାକ୍ କରିବେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ଏଠାରେ ଦେଖନ୍ତୁ ଡକୁମେଣ୍ଟସ୍ ଅପଲୋଡ୍ ହେଇଯାଇଛି। ତ ଗୋଟେ କଥା ଆପଣଙ୍କୁ ଜଣେଇବି, ଦେଖନ୍ତୁ ଏଠି ଲେଖା ହେଇଛି ଦେଖନ୍ତୁ
ଆପଣଙ୍କର ଯୋଉ ଜିନିଷ ସବୁ ଆଧାର କାର୍ଡ କିମ୍ବା ଫଟୋ ଅପଲୋଡ କରୁଛନ୍ତି ତାର ସାଇଜ 2048 କେବିର ଆପଣଙ୍କର ବେଶୀ ହେଇନଥିବା ଦରକାର, ନହେଲେ ଆପଣଙ୍କର ଅପଲୋଡ ନବ ନାହିଁ। ଦେଖନ୍ତୁ ଅପଲୋଡ ହେଇଯାଇଛି ଆଡ୍ରେସ ପ୍ରୁଫ ଏବଂ ଫଟୋ ପ୍ରୁଫ, ଆଇଡେଣ୍ଟି ପ୍ରୁଫ ମଧ୍ୟ ଆପ୍ରୁଭ ହେଇଯାଇଛି। ଫାଇନାଲ ଆମେ ବର୍ତ୍ତମାନ ସବମିଟର କ୍ଲିକ୍ କରିବା। ସବମିଟରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁବେଳେ ଏଇଭଳିଆ ଇଣ୍ଟରଫେସ ଶୋ କରିବ, ଯୋଉଠି ଇ ଚାଲାଣ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ 50 ଟଙ୍କା। ତ ପେମେଣ୍ଟ କେମିତି କରିବେ ଦେଖନ୍ତୁ, ଆପଣଙ୍କୁ ତଳକୁ ସ୍କ୍ରୋଲ ଡାଉନ କରିବେ। ସ୍କ୍ରୋଲ ଡାଉନ କଲା ପରେ ଆପଣଙ୍କୁ ଯୋଉ ନେକ୍ସଟ ଅପସନ ଦେଖାଉଛି ସେଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସବୁବେଳେ ଏଇଭଳିଆ ଇଣ୍ଟରଫେସ ଶୋ କରିବ, ଯୋଉଟା ଆପଣଙ୍କୁ ପେମେଣ୍ଟ କରିବା ଅପସନ ଥିବ। ଆପଣଙ୍କ ସାମ୍ନାରେ ଏଇଭଳିଆ ବହୁତ ଗୁଡେ ପେମେଣ୍ଟ ଅପସନ ଥିବ, ଯୋଉଟା ICICI ବ୍ୟାଙ୍କ, ବ୍ୟାଙ୍କ ଅଫ ବରୋଦା, ଏଟା ବିଲଡେକ୍ସ, ଆକ୍ସିସ ବ୍ୟାଙ୍କ, ଏଟା ଗୋଟେ SBI ଇ-ପେ, ଏଇଭଳିଆ ଆପଣଙ୍କର ଦେଖଉଛି ଦେଖନ୍ତୁ। ଏବଂ କୋଉଟାରେ କେତେ ଟ୍ରାଞ୍ଜାକ୍ସନ ହେଇଛି ଏଟା ଆପଣ ଦେଖିପାରୁଥିବେ। ତ ସବୁଠୁ ବେଶୀ କୋଉଟାରେ ଆପଣଙ୍କ ଟ୍ରାଞ୍ଜାକ୍ସନ ହେଇଛି, ଆପଣ ଡେବିଟ୍ କାର୍ଡରେ ମଧ୍ୟ କରିପାରିବେ, ନେଟ୍ ବ୍ୟାଙ୍କିଂ, UPI। ସବୁଠୁ ବେଷ୍ଟ ଆପଣ UPI ଅପସନ ଚୁଜ୍ କରିବେ। UPI ଅପସନ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ 4ଟି ଇଣ୍ଟରଫେସ ଶୋ କରିବ। ସେଠି ମଧ୍ୟ ଆପଣ ଯେକୌଣସିଟିରେ ଆପଣ ପେମେଣ୍ଟ କରିପାରିବେ। ସବୁଠୁ ହାଏଷ୍ଟ ବିଲଡେକ୍ସ ରହୁଛି, ସେଟା ଆପଣ କ୍ଲିକ୍ କରିବେ। ବିଲଡେକ୍ସରେ କ୍ଲିକ୍ କଲା ପରେ এই ଯୋଉ ଟିକ୍ ମାର୍କ ଆପଣଙ୍କ ସାମ୍ନାରେ ଶୋ କରି ଦେଖନ୍ତୁ, ଦେଖିପାରୁଥିବେ କି ନାହିଁ। ଦେଖନ୍ତୁ ଏଇ ଟିକ୍ ମାର୍କ ଆପଣ କ୍ଲିକ୍ କରିବେ। এই କ୍ୟାପଚାଟିକୁ ଏଇଠାରେ ଫିଲ୍ କରିବେ ଏବଂ ପ୍ରୋସିଡ୍ ଟୁ ପେରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ ଫଟାଫଟ ଫିଲ୍ କରିକି ଆପଣଙ୍କୁ ପ୍ରୋସିଡ୍ ଟୁ ପେମେଣ୍ଟ କ୍ଲିକ୍ କଲା ପରେ ଆପଣ ଏହା ପରେ ଓକେରେ କ୍ଲିକ୍ କରିବେ। ଶୋ କରିବ। ଭୀମ୍ UPIରେ କ୍ଲିକ୍ କରିବେ ଏବଂ ମେକ୍ ପେମେଣ୍ଟ ଫର 50ରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ QR କୋଡ୍ ଆସିଗଲା। ତ ଏଠାରେ ଆପଣ ଆପଣଙ୍କର ଫୋନ ପେ, ଗୁଗଲ ପେ ଯେକୌଣସି ମାଧ୍ୟମରେ ସ୍କାନ କରିକି ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କର ଅଟୋମେଟିକ ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ ପେମେଣ୍ଟ ହେଇଗଲା। ତ ପେମେଣ୍ଟ ରିସିଭ ଆପଣ ଚାହିଁଲେ ପ୍ରିଣ୍ଟ କରିକି ଡାଉନଲୋଡ କରିକି ରଖିବେ। ଆପଣ କିଛି କରିବାର ନାହିଁ, ଅଟୋମେଟିକ 30 ସେକେଣ୍ଡ ଏଠି ଲେଖନ୍ତୁ, 30 ସେକେଣ୍ଡ ଭିତରେ ଏହା ଅଟୋମେଟିକ ରିଡାଇରେକ୍ଟ ହେଇଯିବ। କିଛି ବ୍ୟାକ୍ କରିବାର ଆବଶ୍ୟକତା ନାହିଁ। ଏଠାରେ ଆପଣ ଡାଉନଲୋଡ ଚାଲାଣ କରିପାରିବେ, ଡାଉନଲୋଡ କରିବେ। ଡାଉନଲୋଡ କଲା ପରେ ବ୍ୟାକ୍ ମଧ୍ୟ ଯିବେନି, ଅଟୋମେଟିକ ବ୍ୟାକ୍ ହେଇଯିବ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଶୋ କରୁଛି ଦେଖନ୍ତୁ। ଦେଖନ୍ତୁ ଏଠି ଲେଖା ହେଇଛି ରିକ୍ୱେଷ୍ଟ ଫର କ୍ୟାରେକ୍ଟର ସାର୍ଟିଫିକେଟ ସେଭଡ୍ ସକ୍ସେସଫୁଲି, ୟୋର ସର୍ଭିସ ରିକ୍ୱେଷ୍ଟ ନମ୍ବର ଇଜ ଏଟା। ଏଇଭଳିଆ ଭାବରେ ଆପଣ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଆପ୍ଲାଏ କରିପାରିବେ। ତ ନେକ୍ସଟ ମୁଁ ଆପଣଙ୍କୁ ଜଣେଇବି ଯେ କେମିତି ଆପଣ କ୍ୟାରେକ୍ଟର ସାର୍ଟିଫିକେଟକୁ ଟ୍ରାକ୍ କରିପାରିବେ। ଆପଣ ଷ୍ଟାଟସ ଚେକ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବେ ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ ଦେଇକି। ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ ଶୋ କରିବ। ଏଇଠି ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ ଏଇ ସର୍ଚ୍ଚ ଷ୍ଟାଟସ ଲେଖା ହେଇଛି ଦେଖନ୍ତୁ। ଏଇ ସର୍ଚ୍ଚ ଷ୍ଟାଟସରେ ଆପଣଙ୍କୁ କ୍ଲିକ୍ କରିବେ। ଟାଇପ ଅଫ ସର୍ଭିସ ଆପଣଙ୍କୁ କୋଉ ଭଳିଆ ସର୍ଭିସଟା ଦେଖନ୍ତୁ ଲେଖା ହେଇଛି। କମ୍ପ୍ଲେନ୍, FIR, ସର୍ଭିସ ରିକ୍ୱେଷ୍ଟ, କଣ ଆପଣଙ୍କର ଦରକାର, ଆପଣ ସର୍ଭିସ ଆପଣ କରୁଛୁ। ତ ଆପଣ ସର୍ଭିସ ରିକ୍ୱେଷ୍ଟ ଆପଣ କ୍ଲିକ୍ କରିବେ ଏବଂ ସର୍ଭିସ ରିକ୍ୱେଷ୍ଟ ବା କମ୍ପ୍ଲେଣ୍ଟ FIR ନମ୍ବର ସେଟା ଆପଣ ଦେବେ। ଟାଇପ ଅଫ ସର୍ଭିସ ରିକ୍ୱେଷ୍ଟ ଆପଣ ଏଟା ଦେଖିବେ କଣ ଲେଖା ହେଇଛି। କ୍ୟାରେକ୍ଟର ସାର୍ଟିଫିକେଟ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ ଆମର ଅଛି। ତ ଏଟା ଆପଣଙ୍କର ରିକ୍ୱେଷ୍ଟ ନମ୍ବର ଦେବେ। କୋଉ ବର୍ଷ ଆପ୍ଲାଏ କରିଛନ୍ତି ଆପଣ ଦେବେ ଏବଂ ସର୍ଚ୍ଚ ଆପଣ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ ଏଠାରେ ଆପଣଙ୍କର ଶୋ କରିବ କଣ ପରିସ୍ଥିତି କଣ ଆପଣଙ୍କର ଅଛି। ଦେଖନ୍ତୁ ରେଜିଷ୍ଟର୍ଡ ଅଛି, କଣ ଗୋଟେ ପ୍ରିଣ୍ଟ ଦେଖଉଛି, ପ୍ରିଣ୍ଟ ସାର୍ଟିଫିକେଟ ଏଟା ଆପଣ ଦେଖଉଛି, ମନେ ରିସିଭ ଆପଣଙ୍କର ସାର୍ଟିଫିକେଟ ଯଦି ବନିଯାଇଯିବ ତାର ପ୍ରିଣ୍ଟ ସାର୍ଟିଫିକେଟ ଆପଣ କ୍ଲିକ୍ କରିବେ, ଆପଣ ସାର୍ଟିଫିକେଟ ପାଇପାରିବେ। ଯଦି ଆପଣଙ୍କ ସାମ୍ନାରେ ଏଇଭଳିଆ ଶୋ କରୁଛି ତ ଏଟା ପପ୍ ଆପ୍ସ ଯୋଉଟା ଲେଖା ହେଇଛି ସେଟାକୁ ଆପଣ ଅନବ୍ଲକ୍ କରିବେ, ଡାଉନ୍ କରିବେ। ତାପରେ ଆଉ ଥରେ ପ୍ରିଣ୍ଟ ସାର୍ଟିଫିକେଟ ଆପଣ କ୍ଲିକ୍ କରିବେ, ସେଟାରେ ଆପଣଙ୍କର ସାର୍ଟିଫିକେଟ। ତ ଆମେ ତ ବର୍ତ୍ତମାନ ଆପ୍ଲାଏ କଲେ ଆମର ତ କିଛି ଶୋ କରିବନି। ତ ଶୋ କରୁଛି ଦେଖନ୍ତୁ ସେଇଟା ଯୋଉଟା ଆମେ ବର୍ତ୍ତମାନ ଆପ୍ଲାଏ କଲୁ ସେଇଟା ହିଁ ଶୋ କରୁଛି।
ତ ସାର୍ଟିଫିକେଟ୍ ଯେତେବେଳେ ବନିଯିବ ତ ସାର୍ଟିଫିକେଟ୍ ସେଣ୍ଟର ଆପଣଙ୍କର ଶୋ କରିବ। ଏଇଭଳିଆ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ।